ବାଜୁଛି ବାଣ ବାଜୁଛି ବାଧା ଇଏ ହେଉଛି ବିଜେପିର ତିନିଟି ରାଜ୍ୟରେ ବିଜୟର ବାଧା ବାଜୁଛି ବିଜୟର ବାଣ ଫୁଟୁଛି ମୁଁ ତମାମ ଚିତ୍ର ଦେଖାଇବି ହେଉଛି ମାଲକାନଗିରି ଜିଲ୍ଲାର ଡିଏନକେ ଛକ ତମାମ ବିଜେପି କର୍ମୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଆଉ ଯେଉଁ ତିନିଟି ରାଜ୍ୟରେ ବିଜେପିର ବିପୁଳ ବିଜୟର ଉତ୍ସବ ମନାଉଛନ୍ତି ନିଶାସ ଚିତ୍ର ଦେଖିପାରୁଥିବେ ତୁହାକୁ ତୁହା ବାଣ ଫୁଟୁଛି ତୁହାକୁ ତୁହା ବାଧା ମଧ୍ୟ ବାଜୁଛି ପ୍ରାର୍ଥନା କରିବା ବିଜେପି ଯୁବ ସଭାପତି କ'ଣ କହିବେ ଏତେ ବଡ଼ ବିଜୟ କେମିତି ଦେଖୁଛନ୍ତି ଆପଣମାନେ ଦେଖିଥିବେ ଯେଉଁ ତୁଷ୍ଟିକରଣ ରାଜନୀତି ଚାଲିଥିଲା ଯେଉଁଟା ପରିବାରବାଦର ରାଜନୀତି ଚାଲିଥିଲା ସମ୍ପୂର୍ଣ୍ଣ ଚାରିଟା ରାଜ୍ୟ ଏବେ ପ୍ରମାଣ କରିତେ ଯାଇଛି ଯେ ମୋଦି ଯେ କହୁଛନ୍ତି ମୋଦି ଗ୍ୟାରେଣ୍ଟିରେ ସମସ୍ତେ ବିଶ୍ୱାସ କରୁଛନ୍ତି ଆପଣମାନେ ଦେଖିଥିବେ କେମିତି ଜନର ସମର୍ଥନ ଆମକୁ ମଧ୍ୟପ୍ରଦେଶରେ ମିଳିଛି ଯେମିତି ଜନମର ସମର୍ଥନ ଆମକୁ ଛତିଶଗଡ଼ରେ ମିଳିଛି ସେମିତି ସମର୍ଥନ ଆମକୁ ରାଜସ୍ଥାନରେ ମିଳିଛି ଏବଂ ଆମକୁ ଯେଉଁ ଗୋଟେ ସିଟ୍ ଥିଲା ମାତ୍ର ତେଲେଙ୍ଗାନାରେ ତାହା ବୃଦ୍ଧି ହେଇକି ଆଠଟା ରହିଛି ତ ଏବେ ଜଣାଉଛି ପୁରା ଭାରତବର୍ଷ ମୋଦିକରଣରେ ବ୍ୟସ୍ତ ସବୁ ସମସ୍ତେ ମୋଦିଜୀକୁ ବିଶ୍ୱାସ କରୁଛନ୍ତି ମୋଦି ଉପରେ ଭରସା କରୁଛନ୍ତି ନିଶ୍ଚିତ ରୂପେ ପୁରା ଭାରତବର୍ଷ ମୋଦିମୟ ହେଇଛି ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଉତ୍ସାହ ଜମିଛି ଆଉ ସେଲିବ୍ରେସନ୍ ଚାଲିଛି କ'ଣ କହିବେ ମ୍ୟାଡ଼ମ୍ କ'ଣ କହିବେ କେତେ କେମିତି ଦେଖୁଛନ୍ତି ଦେଖନ୍ତୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେଉଁ ଗୋଟେ ବିପୁଳ ବିଜୟ ହେଇଛି ନରେନ୍ଦ୍ର ମୋଦିଙ୍କର ଏଠୁ ଜଣାପଡ଼ୁଛି ଯେ ନରେନ୍ଦ୍ର ମୋଦି ୱେଭ୍ ଇଜ୍ ଷ୍ଟିଲ୍ ଆଲାଇଭ୍ ତେଣୁକରି ଗୋଟେ ମାନେ ସନ୍ଦେଶ ଯାଇଛି ପୁରା ଭାରତବର୍ଷରେ ଯେ ମୋଦିଙ୍କର ବିକଳ୍ପ ଆଉ ନାହିଁ ଏବଂ ଯେଉଁମାନେ ସନାତନକୁ ବିରୋଧ କରୁଥିଲେ ସେମାନଙ୍କୁ ଆଜି ଗୋଟେ ବିପୁଳ ବହୁତ ବଡ଼ ଝଟକା ଲାଗିଛି ଏବଂ ମୋଦିଙ୍କର ଲହେର ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ବଜାୟ ରହିଛି ରୂପେ ପୁରା ମୋଦିମୟ ହେଇଛି କେମିତି ଦେଖୁଛନ୍ତି ଆଶା ରଖିଛନ୍ତି କାହିଁକି ନା ଯଦି କହିବା ତିନି ରାଜ୍ୟରେ ଯେଉଁଭଳି ଭାବରେ ବିଜେପିର ବିପୁଳ ବିଜୟ ହେଇଛି ଆଉ ମାଲକାନଗିରିରେ ପୁରା ଉତ୍ସବ ମୁଖର ହେଇଛି ପୁରା ମାଲକାନଗିରି ଜିଲ୍ଲା ଆଜ୍ଞା କେମିତି ଦେଖୁଛନ୍ତି ଏତେ ବଡ଼ ବିଜୟ ଯାହା ଜନ ବୋଲୁଛି ଜନମତାଦେଶ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ଉପରେ ଆଧାରିତ ରଖିଛନ୍ତି ଏମାନେ ସେମାନେ ବିଜେପିକୁ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ କରିଛନ୍ତି ଆଶା କରେ ଓଡ଼ିଶାରେ ଆପକି ବାଦ ମୋଦି ସରକାର ରୂପେ ଯେଉଁଭଳି ଭାବରେ ସିଧାତଳ ଚିତ୍ର ଦେଖୁଥିଲେ ମାଲକାନଗିରି ଜିଲ୍ଲା ଡିଏନକେ ଛକରେ ତୁହାକୁ ତୁହା ବାଜା ବାଜୁଛି ବାଣ ଫୁଟୁଛି ପୁରା ତିନି ରାଜ୍ୟରେ ଯେଉଁଭଳି ଭାବରେ ବିଜେପିର ବିପୁଳ ବିଜୟ ହୋଇଛି ନିଶ୍ଚିତ ରୂପେ ମାଲକାନଗିରି ଜିଲ୍ଲାରେ ପୁରା ଉତ୍ସବ ମୁଖର ହୋଇଛି ଆଲୋଚନା କରିବା ବିଜେପିର ବରିଷ୍ଠ ସଦସ୍ୟ ଅଛନ୍ତି ଦେଖନ୍ତୁ ଆଜି ଡିସେମ୍ବର 3 ତାରିଖ 4ଟା ରାଜ୍ୟର ବିଧାନସଭାର ନିର୍ବାଚନ ଘୋଷଣା ହେଲା ଇଏ ନିର୍ବାଚନ ଜିତିବାର ଗୋଟିଏ ଲକ୍ଷ୍ୟ ହିନ୍ଦୁତ୍ୱକୁ ଯେ ବିରୋଧ କରନ୍ତି ତାଙ୍କର ହିନ୍ଦୁତ୍ୱକୁ ଯେ ବିରୋଧ କରନ୍ତି ସିଏ କୌଣସି ରାଜନୈତିକ ଦଳ ହଉ ଯେହେତୁ ଭାରତବର୍ଷ ଏକ ହିନ୍ଦୁ ରାଷ୍ଟ୍ରର ପରିଗଣିତ 80% ଲୋକ ହିନ୍ଦୁତ୍ୱ ଏଠି ବଞ୍ଚୁଛନ୍ତି ଏ ହିନ୍ଦୁତ୍ୱର ଭୋଟ ପାଇଁ ଆଜି ଭାରତୀୟ ଜନତା ପାର୍ଟି 3ଟା ରାଜ୍ୟରେ ଶାସନ ଭାରକୁ ଆସିଛି ତେଲେଙ୍ଗାନା ଗୋଟେ ଅପ୍ସନାଲ ତେଲେଙ୍ଗାନାକୁ ସୋନିଆ ଗାନ୍ଧୀଙ୍କ ଆଶୀର୍ବାଦ ପାଇଁ ଯେହେତୁ ଛତିଶଗଡ଼ରେ ଲୋକ ବିକାଶକୁ ଦେଖିଛନ୍ତି ଛତିଶଗଡ଼ ଏମିତି ଗୋଟେ ରାଜ୍ୟ ଯେଉଁଠି ସାଧାରଣ ଲୋକ ଅବହେଳିତ ସେଠି ଡବଲ ଇଞ୍ଜିନ ସରକାର ଚାହୁଁଥିଲେ ତ କେନ୍ଦ୍ରରେ ରୂପେ ଯେଉଁଭଳି ଭାବରେ ଆପଣ ତମାମ ଚିତ୍ର ଦେଖିପାରୁଥିଲେ ମାଲକାନଗିରି ଜିଲ୍ଲା ଡିଏନକେ ଛକରେ ତମାମ ବିଜେପି କର୍ମୀ ବାଣ ଫୁଟାଇ ବାଧା ବଜାଇ ମିଠା ବାଣ୍ଟି ବିଜେପିର ଏଇ ଯେଉଁ ଜନାଦେଶକୁ ଦେଶର ଏଇ ଜନାଦେଶକୁ ବିଜେପିର ବିପୁଳ ବିଜୟକୁ ଉତ୍ସାହିତ ହେଉଛନ୍ତି ମାଲକାନଗିରି କ୍ୟାମେରା ରାହୁଲଙ୍କ ସହ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।